ପାଣି ପାଇଁ ହାହାକାର। ସାରା ରାଜ୍ୟରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି। କେବଳ ବିଶୁଦ୍ଧ ପାନୀୟ ଜଳକୁ ନେଇ ନୁହେଁ, ଜଳସେଚନ କଥା କୁହନ୍ତୁ ବା ନଦୀର ଜଳ ପ୍ରଦୂଷଣ କଥା, ତଥ୍ୟ ସାଂଘାତିକ ରହିଛି। ରାଜ୍ୟ ସରକାର ପ୍ରଚାର କରୁଛନ୍ତି ସମସ୍ତଙ୍କ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା କଥା, କିନ୍ତୁ ବିରୋଧୀ ଟାର୍ଗେଟ୍ କରୁଛନ୍ତି, ତଥ୍ୟ ସାମ୍ନାକୁ ରଖିଛନ୍ତି ଯେ କିଭଳି ଭାବରେ କେନ୍ଦ୍ରରୁ ଟଙ୍କା ଆସୁଛି, ଖର୍ଚ୍ଚ କରାଯାଇପାରୁନି। ଗୋଟେପଟେ ପ୍ରଚାରରେ ପାଣି ଦେବା କଥା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଆପଣମାନେ ଖବରକାଗଜରେ ଟିଭିରେ ସବୁବେଳେ ଦେଖୁଥିବେ କିଭଳି ଭାବରେ ଲୋକମାନେ ପାଣି ପାଇଁ ହାହାକାର ହେଉଛନ୍ତି, ତାଙ୍କ ପାଖରେ ପାଣି ପହଞ୍ଚି ପାରୁନି। ତେବେ କିଛି ତଥ୍ୟ ଉପରେ ନଜର ପକାଇବା, ଯେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ପ୍ରକୃତରେ ରାଜ୍ୟରେ କିଭଳି ଭାବରେ ସାଂଘାତିକ ଚିତ୍ର ରହିଛି, ବିଶୁଦ୍ଧ ପାନୀୟ ଜଳ କଥା କୁହନ୍ତୁ, ଜଳ ପ୍ରଦୂଷଣ କଥା କୁହନ୍ତୁ, ବା କିଭଳି ଭାବରେ ଜଳସେଚନ କଥା କୁହନ୍ତୁ, ତେବେ ବର୍ତ୍ତମାନ ନଜର ପକାଇବା ତଥ୍ୟ ଉପରେ ଯେ କିଭଳି ଭାବରେ ବର୍ତ୍ତମାନ ରାଜ୍ୟର ସ୍ଥିତି ରହିଛି। ଆପଣମାନେ ଦେଖିପାରୁଛନ୍ତି ପାଣି ପାଇଁ କିଭଳି ଭାବରେ ସହରାଞ୍ଚଳ କଥା ଯଦି କହିବା, ତେବେ ପାଞ୍ଚ ବର୍ଷରେ କେନ୍ଦ୍ରରୁ 10,21,000 ଟଙ୍କା ଆସିଛି, କିନ୍ତୁ ଖର୍ଚ୍ଚ ହୋଇପାରୁନି, ପାଖାପାଖି 50% ବି ଖର୍ଚ୍ଚ ହୋଇପାରୁନି। ଏବଂ 29.55 ଗ୍ରାମବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଆଇରନ୍ ଯୁକ୍ତ ପାଣି ପିଉଛନ୍ତି। ସହରାଞ୍ଚଳରେ ଟ୍ୟାପ୍ ଅଛି, କିନ୍ତୁ 31.2% ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି। କିନ୍ତୁ ଗୋଟିଏ ପଟେ ଯେଉଁ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି ତା'ର 50% ଅର୍ଥ ବି ଖର୍ଚ୍ଚ କରାଯାଇପାରୁନି, ଏବଂ ଯାହା ଖର୍ଚ୍ଚ ହୋଇଛି ତାହା କ'ଣ ହେଉଛି ଆପଣମାନେ ଦେଖୁଛନ୍ତି। ଟ୍ୱିନ୍ ସିଟି କଥା କହିବା, 4 ନଦୀ ଅଧିକ ପ୍ରଦୂଷିତ ରହିଛି, ସହରାଞ୍ଚଳରେ ଟ୍ୟାପ୍ ଥାଇ ବି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। 10,21,000 କୋଟି 5 ବର୍ଷରେ କେନ୍ଦ୍ରରୁ ରାଜ୍ୟକୁ ଆସୁଛି, ଏବଂ ତା ମଧ୍ୟରୁ 50% ଫେରିଯାଉଛି, ଖର୍ଚ୍ଚ ହୋଇପାରୁନି। ଅନ୍ୟପଟେ ଅଭିଯୋଗର ଲମ୍ବା ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଏବେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, କେବଳ ବିଶୁଦ୍ଧ ପାନୀୟ ଜଳ କଥା ନୁହେଁ, ଆପଣମାନେ 26 ସହର କଥା ଯଦି କହିବା, ଭୂତଳ ଜଳ ପିଇବା ଯୋଗ୍ୟ ନୁହେଁ। ଚିନ୍ତାଜନକ ତଥ୍ୟ, ଦେଶରେ ସର୍ବାଧିକ ପ୍ରଦୂଷିତ ନଦୀରେ ଓଡ଼ିଶାର 19 ନଦୀର ନାଁ ରହିଛି, ଏବଂ ଗ୍ରାମାଞ୍ଚଳରେ କିଭଳି ଦେଖୁଥିଲେ ଆଇରନ୍ଯୁକ୍ତ ପାଣି ପିଉଛନ୍ତି, ଟ୍ୟାପ୍ ନାହିଁ, ସହରରେ ଟ୍ୟାପ୍ ଥାଇ ବି ପ୍ରଦୂଷିତ ପାଣି ପିଉଛନ୍ତି ଲୋକେ। 26 ସହରର ଭୂତଳ ଜଳ କଥା ଯଦି କହିବା ପିଇବା ଯୋଗ୍ୟ ନୁହେଁ, ଏବଂ ଦେଶର ସର୍ବାଧିକ ପ୍ରଦୂଷିତ ନଦୀ କଥା ଯଦି କହିବା ସେଥିରେ 19 ନଦୀ ରହିଛି, ଏବଂ ଗ୍ରାମାଞ୍ଚଳରେ 27% ପାଖରେ ପିଇବା ପାଣି ନାହିଁ। 29.55% ଗ୍ରାମବାସୀ ସେମାନେ ଲୌହଯୁକ୍ତ ବା ଆଇରନ୍ ପାଣି ପିଉଛନ୍ତି। ଏବଂ ଭୂତଳ ଜଳ କଥା କୁହନ୍ତୁ, ନଦୀ ପ୍ରଦୂଷିତ ହେଉଛି, କିନ୍ତୁ ପ୍ରଚାରରେ ସବୁ କିଛି ଚାଲିଛି, ଲୋକଙ୍କ ପାଖରେ ପାଣି ପହଞ୍ଚୁଛି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟି ଅଲଗା ରହିଛି। ଏବଂ ବିରୋଧୀ ଯେଉଁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି, ଖରାଦିନ ଚାଲିଛି, କିନ୍ତୁ ବର୍ତ୍ତମାନ ବି ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି। ତ ଏହି ପ୍ରସଙ୍ଗରେ ପାଣି ପାଇଁ ହାହାକାର କିଭଳି ଭାବରେ ରାଜ୍ୟ ସରକାରଙ୍କୁ ବିରୋଧୀମାନେ ଟାର୍ଗେଟ୍ କରୁଛନ୍ତି, ଏବଂ ତଥ୍ୟ ବି କିଛି ଏହି ଦିଗକୁ ହିଁ ଇସାରା କରୁଛି ଯେ ପ୍ରକୃତରେ ରାଜ୍ୟରେ ପାଣିକୁ ନେଇକି ହାହାକାର ସ୍ଥିତି ରହିଛି, ଏବଂ ଖରା ଯେତେ ବଢ଼ୁଛି ଲୋକଙ୍କର ଅସୁବିଧା ସେତିକି ବଢ଼ିବା ଲାଗିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।